ଚା ଟିକେ କଡ଼ା କିନି କର ନା କ'ଣ ଚା କେଉଁ ଭଳିଆ କରିବୁ କେଉଁ ଭଳିଆ କହୁନୁ ପୁରା ଟାଇଟ୍ ମତେ ଫୋନ୍ କଲା କହିଲା ବ୍ରହ୍ମପୁର ଲୋକ ସାଙ୍ଗରେ ବସିକିନି ଆଡ଼ଜଷ୍ଟ କରିକି ଯାଇଛି କହୁଛି ମୁଁ କହିଲି ଭଲ ମୁଁ କହିଲି ବାପ ଭାଇ କହିକି ତାକୁ ସାଙ୍ଗରେ ବସିକି ଯା ଆଉ ଶୋଇବାକୁ ଦେବୁ ଆଗ ବସିବାକୁ ଦେଲା ବେଳକୁ ଶୋଇବାକୁ ଦେବ ନା କ'ଣ କହୁଛି ଶୋଇବାକୁ ଦେବନି କହୁଛି ବସ ଟିକେ ଆମେ କହିଲି ଯା ବସିବାକୁ ଦେଲା ସେଇଟା ବଡ଼ କଥା କହୁଛି ମୋତେ ଶୋଇବାକୁ ଦେବନି ଯେମିତି ଆଖି ପାଖେଇ କ'ଣ ଏଇଟା କଥା ନାହିଁ ପିଣ୍ଡା ଦେ ତ ଘର ଦେ ଶୋଇବାକୁ ସେଇଭଳିଆ କଥା ସେଇଭଳିଆ କଥାବାର୍ତ୍ତା କରୁଛି କହୁଛି ଶୋଇବାକୁ ଦେଉନି ସେଇଟା ବଡ଼ କଥା ଭିତରେ ପଶି ଯାଇଛି ନା ଅଦା ମରିଚ ପଡ଼ିକି ଗୋଟେ ନାଲା ଚା ହେଉଛି ଜୋରଦାରିଆ ଦିଥର ଖଣ୍ଡେ ଯାଇଛି ବାହାରକୁ।